କୋଶଳା, ମୂଳା, ଏଠି କଲରା ଲାଗିଛି। ଚାଲନ୍ତୁ ଦେଖିବା ଆମ ଗୁଡୁ ସାର୍ କ'ଣ କରୁଛନ୍ତି। ସାର୍, ସାର୍ କ'ଣ କରୁଛନ୍ତି? ଏଠି ପାଣି ଦଉଛନ୍ତି। କଲେଜରେ ତ ଡ୍ୟୁଟି ସରିଲା, ଆସିଲି। ଆସିକି ତ ଏଠି ଗଛ ଗୁଛ ଲଗିଆ ହେଇଛି, ପାଣି ଦିଆହେଉଛି। ଆଉ ଦେଖୁଛ, ଏତେ କଥା କ'ଣ ପଚାରୁଛ? ତା ସହିତ ତା ସହିତ ଗପିବା ଅପେକ୍ଷା ହେଲେ ଏପଟେ ଗଛ ଗୁଛ ଲଗେଇ ପାଣି ଦେଲେ ଲାଭ ଅଛି। ଗୁଲି ଗପ କରି କିଛି କ'ଣ ଲାଭ ଅଛି? ଲାଭ ନାହିଁ। ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ଏମିତି ଆସିକି କିଛି ନା ଯଦି ଟାଇମ୍, ଫାଙ୍କା ଟାଇମ୍ ଅଛି, ଗଛ ଲଗାନ୍ତୁ, ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କୁ କେତେ ଖୁସି ଲାଗିବ। ମୁଁ ତ ଶାଗ ଗଛ ଲଗେଇଛି, ନିଜେ ଖାଇବି, ଯିଏ ବି ମାଗିବ ତାଙ୍କୁ ଦେବି। ଆଉ ଯେତିକି ଖର୍ଚ୍ଚ ହେଇଛି ତା ଖର୍ଚ୍ଚର ମୂଲ୍ୟଟା ବି ମୁଁ ରଖିବି, ସେମିତି ଦେବିନି। ଯେଉଁଠି ବଜାରରେ 20 ଟଙ୍କା ହେଇଥିବ, ମୁଁ ସେଠି 15 ଟଙ୍କାରେ ଦେବି। ଆମକୁ ଦେବେ? ଦେବେ, ଦେବେ। ଆମେ ସାର ମାରିବାନି ନା, ବିନା ସାରରେ କରିବା। ଆଉ ଖତ ଦେଇକି। ଖତ ଦଉଛନ୍ତି? ଗୋବର ଖତ ଦିଆହଉଛି। ଆଉ କ'ଣ ଲାଗିଛି କୁଆଡ଼େ? ସେପଟ ବାଡ଼ିରେ ଆଳୁ ଲାଗିଛି। କୋଉ ପଟେ? ସବୁ ଏକୁଟିଆ ନିଜକୁ କରିବାକୁ ପଡ଼ିବ। ଆଉ ଯଦି ମୋ କଥା ଭଲ ଲାଗୁଥିବେ, ତାହେଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଆଉ ଟିକେ ଦେଖଉନାହାନ୍ତି, ଆଉ କ'ଣ କ'ଣ ଲଗେଇଛନ୍ତି ସବୁ ଏକ୍ସଟ୍ରା ଶାଗକୁ ଛାଡ଼ିକି? ଆଉ ଭାଇ, ମୂଳା ଲାଗିଛି ସାଇଡ଼ରେ ପହଣିରେ। ପହଣିରେ ମୂଳା ଲାଗିଛି ଏଥିପାଇଁକା ଯେ ଯେଉଁ ପହଣି କଲାବେଳେ ମାଟି କିଛି ବଳେ, ସାଇଡ଼ରେ ଯେଉଁ ବଳେ ସେଇଟା ଉଞ୍ଚାଳିଆ। ମୂଳା ହେଲେ କ'ଣ ସୁବିଧାରେ ଫସଲଟା ଆମେ ପାଇବା। ସାର୍, ଶୁଣା ଯାଉନି। ସାଇଡ଼ରେ ସବୁ ମୂଳା ଲାଗିଛି। ମୂଳା, ମୂଳା ଖାଇଲେ ବାୟୁ ନାଶ ହେବ, ଆଉ ଅଣ୍ଟା ପିଠି ଯେଉଁ ଦରଜ ବିନ୍ଧା ଯେଉଁ ହେଉଛି, ସେ ରୋଗଟା ଦୂର ହେବ। ଆଉ ଇଏ ତ ଶାଗ ସବୁ ଲଗିଆ ହେଇଛି, ଆକୁ ଖାଇବେ ସବୁ ଲୋକ, ଆଉ ତମେ ସବୁ ଖାଇବ। ଆଉ ଆଉ ସେପଟେ କ'ଣ ଲାଗିଛି? ସେପଟେ ବିନ୍ ଲାଗିଛି, ଝୁଡ଼ଙ୍ଗ ଲାଗିଛି, ତାପରେ ଧନିଆ ପତ୍ର ଲାଗିଛି, ଭଣ୍ଡା ଗଛ ସେଠି ଗୋଟେ ଲାଗିଛି। ଏଠି ଛୋଟ ଛୋଟ ଭଣ୍ଡା ଯୋଡ଼େ ପୋତା ହେଇଛି। ଏପଟେ କାକୁଡ଼ି ଲାଗିଛି, କାକୁଡ଼ିରେ ପାଣି ଦିଆହେଉଛି। କାକୁଡ଼ି ଛୋଟ ଛୋଟ ସବୁ ହେଇଛି। ଯେତିକି ମୋ ଟାଇମ୍, ଫାଙ୍କା ଟାଇମ୍ ମିଳିଲେ ଚାଲିଛି। ତାପରେ ଧାନ ବିଲ ବି ଚାଷ ହେଇଛି ନା, ସବୁ ଧାନ ଫାନ ବି କରିବାକୁ ପଡ଼ୁଛି। ବସିବାର ନାହିଁ, ବସିଲେ କିଏ ଦେବ ଟଙ୍କାଟେ? ସବୁବେଳେ ମୁଁ କହୁଛି ଯେ ମୁଁ ଯେମିତି କରୁଛି, ସମସ୍ତେ ସେମିତି ଫାଙ୍କା ଟାଇମ୍ରେ କିଛି ନା କିଛି କର। ଲାଇଫରେ ଆଇଛ ଯଦି କିଛି କର, ଭଲ କାମ କର। ଏଠି ଶାଗ ବୁଣା ହେଇଛି, ଶାଗ ହେଲେ ଖାଇବେ, ଦେହରେ ବ୍ଲଡ଼ ହେବ ତମର ସବୁ। ଖାଅ। ତମେ ସେମିତି ବାରିଆଡ଼େ ଶାଗ ବୁଣ, ଯାହା ବୁଣୁଛ ବୁଣ। ଏଠି